ମୁଁ ମୋ ନାଁ ହେଉଛି କେ ମୋହିନୀ, ମୁଁ ଦୀପିକାର ମା'। ହଁ, ଦୀପିକା ମୋ ଝିଅ ନଈଥିଲେ ମୁଁ କାହିଁକି କେସ୍ ଲଢ଼ିଥାନ୍ତି, ତାଙ୍କ ଇଏ ତାର ସପୋର୍ଟରେ କହିଥାନ୍ତି। ଦିନେଶକୁ ମୁଁ ସେ ଝିଅ ବେସ୍ପା ଶୋରୁମ୍ରେ ଝିଅ ତାକୁ ଦେଖା ହେଇଥିଲା, ତାପରେ ସେ ଝିଅକୁ ଭଲ ପାଇଲା, ତାପରେ ଭଲ ପାଇକି ଆମ ଦୋକାନକୁ ଆସିବାର। ଘରକୁ ମଧ୍ୟ ଆମେ ବାରମ୍ବାର ମନା କରୁଥିଲୁ, ତୁ ଗୋଟେ ବଡ଼ ଘର ପୁଅ, ଆମେ ଗୋଟେ ଛୋଟ, ତୁ ଆମ ଘରକୁ ଆସେନା, ଏ ସମ୍ପର୍କ ରଖେନା। 2019 ମସିହାରେ ମାନେ ସିଏ 2019 ପରେ ସିଏ ଆମ ଘରକୁ ଆସିବାର, ଦୋକାନକୁ ଆସିବାର, ଆସିକିରି ଝିଅକୁ ହଇରାଣ କରିବାର। ତାପରେ ମୁଁ ମନା କଲି, ତୁ ଗୋଟେ ବଡ଼ ଘର ପୁଅ, ଆମେ ଗୋଟେ ଛୋଟ, ତୁ ଆମ ସାଙ୍ଗରେ ଇଏ ନାହିଁ। ନାଇଁ ଆଣ୍ଟି, ମୁଁ ଝିଅ ତୁମର ଭଲ ରହିଲେ ତ ମୁଁ ଭଲ ନାହିଁ କି, ଝିଅ ତୁମର ବଡ଼ ଘର ବୋଉ ହେଲେ ତୁମକୁ ଇଚ୍ଛା ନାହିଁ କି, ଏମିତି ବାରମ୍ବାର ସବୁ କଥା କହିକିରି ମୁଁ ଅଛି, ତୁମେ କିଛି ଡର ନୁହେଁ, ମୁଁ ତ ସବୁ ଇଏ ପ୍ରୋବ୍ଲେମ୍ ସଲ୍ଭ କରିଦେବି ବୋଲି କହିଲା। ହଁ, ଦିନ ଦୋକାନକୁ ପ୍ରତି ତାଙ୍କ ଦୋକାନରେ ବସିଥିବ, ଟିକିଏ କ'ଣ ହେଲେ ଆମ ଦୋକାନକୁ, ତାଙ୍କ ଦୋକାନକୁ ଆମ ଦୋକାନକୁ ହେଉଥିବ। ତାପରେ ଯିଏ ଦୋକାନରେ କ'ଣ ସାମାନପତ୍ର କିଣିବାକୁ ଆସିଲା, ଟିକିଏ ଯଦି କଥାବାର୍ତ୍ତା ହେଲା ବୋଲେ ଧାଇଁ ଦୋକାନରୁ ତାଙ୍କ ଆମ ଦୋକାନକୁ ପଳେଇ ଆସିଥିବ ଧାଇଁନା। ତାପରେ ସାମାନପତ୍ର ଆଣିବା ନେବା ଆଣିବା, ବ୍ୟାଙ୍କରେ ଆକାଉଣ୍ଟ ଝିଅ ପାଇଁ ଖୋଲିଥିଲା, ଝିଅର ଯାହା ବିଜନେସ୍ ହେବ ସେ ପଇସା ନେଇକି ବ୍ୟାଙ୍କରେ ବାନ୍ଧିବାର, ଆଣିବାର, ସାମାନପତ୍ର ଆଣିବାର ସବୁ କିଛି କରୁଥିଲା ଆମର। ଆଉ ସମାଧାନ ନ ହୋଇଥିଲେ ଆମେ ସେସବୁ ଇଏ ପାଇଁ ଯାଇଥାନ୍ତୁ କି? ଝିଅ ତାଙ୍କ ଦାଣ୍ଡରେ ବସିଛି, ଝିଅର ଗୋଟେ ହକ୍ ପାଇଁ, ତାର ଝିଅ ତାର ସ୍ୱାମୀର ହକ୍ ଆଉ ତା ପୁଅର ଇଏ ପାଇଁ ସେ ବସିଛି। ଦୀପିକା ଦିନେଶ ଦୁଆରେ ବସିଛି ମାନେ ସିଏ କଦଳୀବାଲାର ଝିଅ ସହିତ ବାହାଘର ହେବ ବୋଲି ଶୁଣିବା ପରେ ଦୀପିକା ଯାଇକି ତା ଦୁଆରେ ବସିଲା। ଦୁଆରେ ବସିଲା ପରେ ତା ଶାଶୁ ବହୁତ ହଇରାଣ କରିଛି, ଗରମ ତେଲ ପକାଇଦେବି ବୋଲି କହିଲା। ତାପରେ ଇଏ ପିଲା ଉଠି ଖାଇବା ପିଇବା କିଛି ନ ଦେଇକିରି ଘରେ ଅନ୍ଧାର କରି କବାଟ ବନ୍ଦ କରିକି ଝିଅକୁ ରଖିଲା। ଯେତେବେଳେ ମୁଁ ଝିଅକୁ କହିଲି, ଝିଅ ଯାଇକିରି ଘରୁ ଗରମ ପାଣି ନାତିର ଖାଇବା ଜିନିଷ ଫୋପାଡ଼ି ଦେଲା ନାତ ମାରିକିରି, ଝିଅ ନାତି ମୋର କାନ୍ଦୁଥିଲା, ମୁଁ ସେଥିରେ କ୍ଷୀର ଡବା କ୍ଷୀର ଗରମ ପାଣି ସବୁ ଧରିକି ଝିଅ ପାଇଁ ଧରିକି ଆସିଲା ବେଳେ ତା ଶାଶୁ ଫୋନ୍ରେ ମଧ୍ୟ ତାର ଚାର୍ଜ ନଥିଲା, ଚାର୍ଜର ତାକୁ ଦେବା ବୋଲି ଶାଶୁ ମୋତେ ଧକ୍କିଆ ମାରିଲା। ମୁଁ କହିଲି ଟିକିଏ ଝିଅ ନାତି ମୋର ଗରମ ପାଣି ଟିକିଏ ଦେଲି, କ୍ଷୀର ପିଇବ, ଭୋକ ହେଉଛି ତାକୁ, ନା ତୋର ଘର କି ତୋର ଇଏ କି, ତୁ ସେଠି ଯିବା ହେବନି ବୋଲି କହିଲା। ତାପରେ ମୋତେ ଚୁଟି ଫୁଟି ଝିକିକି ବାଡ଼େଇକିରି ବ୍ଲାଉଜ୍ ଫ୍ଲାଉଜ୍ ଚିରିକିରି ଦିନେଶର ବାପା ମାଆ ତା ଭାଇ ତିନି ଜଣ ବାଡ଼ାବାଡ଼ି କରିକିରି ମୋତେ ନାଳରେ ପେଲି ଦେବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। କିନ୍ତୁ ମୁଁ ନ୍ୟାୟ ପାଇନି, ଆଉ ପ୍ରମିଳ ମା ଏଯା ସମସ୍ତେ ନ୍ୟାୟ ଦେବା ପାଇଁ ତ ମୋତେ ସହଯୋଗ କରୁଛନ୍ତି। ଯେତେ ପର୍ଯ୍ୟନ୍ତ କୋର୍ଟରୁ ବି ଗୋଟେ ରାୟ ଅଛି, ଦୀପକ ପଟ୍ଟନାୟକ ସାର୍ ସେଥିପାଇଁ ମୋ ପାଇଁ ଅଛନ୍ତି, ଆଉ ହାଇକୋର୍ଟର ବି ଆଡ଼ଭୋକେଟ୍ ଅଛନ୍ତି, ଯେତେ ଯେ ପର୍ଯ୍ୟନ୍ତ ମୋତେ କିଛି ନ୍ୟାୟ ମିଳିନି ମୁଁ ଏଠୁ ଯିବାର ନାହିଁ। ବହୁତ ଆଶା ଅଛି, ବହୁତ ସହଯୋଗ ତ କରୁଛନ୍ତି, ତାଙ୍କ ଯୋଗୁଁରୁ ତ ମୁଁ ଏଠି ଆଜି ବସିଛି। ଆଉ ମୋତେ ଉଠାଇବା ପାଇଁ ତ ଟୁଟୁ ଗୌଡ଼ ଆଉ କ'ଣ ସାଙ୍ଗ ନା ପୁଟମ କ୍ରିଷ୍ଣରାଜୁ ଆଉ ବିନାୟକ ଆଉ ଦିନେଶର ଫ୍ୟାମିଲି ଆଉ ଦିନେଶର ମାମୁଁ ଏ ସମସ୍ତେ ମିଶିକି ମୋତେ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ବିକଜ୍ ଦେଖନ୍ତୁ ତାଙ୍କେ ଗୋଟେ ମିଛ କହୁଛନ୍ତି, ବିକଜ୍ ତାଙ୍କର ଏଇଠି ଯେଉଁ ଗୋଟେ ଝିଅଟା ସହିତ ଫିକ୍ସ କରିଥିଲେ ଗୌଡ଼ ଝିଅଟା ସହିତ ମ୍ୟାରେଜ୍ କରିବା ପାଇଁ, ସେଥିଯୋଗୁଁରୁ DNAଟାକୁ ଲୁଚାଲୁଚି କରୁଛନ୍ତି। ବଟ୍ DNA ଟେଷ୍ଟ ଗୋଟେ ଏମିତି ଜିନିଷ ଯେଉଁଟାକି ନାଇଦର ସେଇଟା ଚେଞ୍ଜ ହୋଇପାରିବ ନାଇଦର କିଛି ଲୁକେଇ ପାରିବ। ପୋଲିସ ତ ମୋତେ ପ୍ରୋଟେକ୍ସନ୍ ତ ଯେଉଁ ପୋଲିସ ପ୍ରୋଟେକ୍ସନ୍ ଯେଉଁ ଅଛନ୍ତି ମୋ ସାଙ୍ଗରେ ସିଏ ମୋତେ ବହୁତ ହେଲ୍ପ କରୁଛନ୍ତି। ବଟ୍ ମୁଁ ଆଶା କରୁଥିଲି କି SP ଆଉ ଯେଉଁ ISC ସାର୍ ଅଛନ୍ତି ତାଙ୍କଠୁ ମୋତେ ଟିକିଏ ଆଶା ଥିଲା କେମିତି ମୋତେ ନ୍ୟାୟ ମିଳିବ ବୋଲିକି।
ପ୍ରମିଳା ମାଆକୁ ତ ଦେଖନ୍ତି ଦିନେଶର ଫ୍ୟାମିଲି, ଦିନେଶର ମାମୁଁ ଟୁଟୁ ଗୌଡ଼, ବିନାୟକ ଆଉ ପୁଟମ କୃଷ୍ଣରାଜୁ ଆଉ ପୁଟମ ଯିଏ ଅଛନ୍ତି ସମସ୍ତେ ଉଠିବାକୁ ଚାହୁଁଛନ୍ତି ବିକଜ ମୋତେ ନ୍ୟାୟ ନ ମିଳୁ ଆଉ କେମିତି ମୁଁ ଏଠୁ ହଟିକି ପଳେଇଯାଉ। ବଟ୍ ଯେଉଁ ପ୍ରମିଳା ମାଆ ଅଛନ୍ତି ସେ ତ ନିଶ୍ଚିତ ମୋତେ ସହଯୋଗ କରୁଛନ୍ତି ଆଉ ତାଙ୍କ ଥ୍ରୁରୁ ନିଶ୍ଚିତ ମୁଁ ନ୍ୟାୟ ପାଇବି। ମୁଁ ତ ହୋପ୍ କରୁଛି କି ପରିବର୍ତ୍ତନ ହଉ ବିକଜ ଯେହେତୁ ମୁଁ ମୋ ପୁଅ ପାଇଁ ମୁଁ ଆସିଛି, ମୋ ପୁଅର ନ୍ୟାୟ ପାଇଁ ମୁଁ ଏଠି ବସିଛି। ନା ସିନ୍ଦୁର ଦେଇକି ତ ବାହା ହେଇନାହାନ୍ତି, ମୋ ପିଲାର ବାପା ନାଁରେ। ଗୋଟେ ଥର ବି ନାହିଁ। ତାଙ୍କର ପ୍ରତିକ୍ରିୟା ତ ତାଙ୍କର ପ୍ୟାରେଣ୍ଟସ୍ ଉପରେ ଡିପେଣ୍ଡେଣ୍ଟ ଥିଲେ ବିକଜ ଫାଇନାନ୍ସିଆଲି ସିଏ ତାଙ୍କ ପ୍ୟାରେଣ୍ଟସ୍ ଉପରେ ଡିପେଣ୍ଡ ରହିଥିଲେ, ଯେହେତୁ ପ୍ୟାରେଣ୍ଟସ୍ ଯାହା କହିବେ ତାହା ଉପରେ ହିଁ ନିଷ୍ପତ୍ତି ନେଉଥିଲେ।